ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଖା, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଜାଗାକୁ। ଆଜି ଆମେ ବନେଇବାକୁ ଯାଉଛୁ ଆଫଗାନୀ ଚିକେନ୍, ସଫ୍ଟ ଚିକେନ୍ ପିସେସ୍ ଆଉ କ୍ରିମି ଗ୍ରେଭି ସହ ଏକଦମ ସ୍ପେଶାଲ ରେସିପି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଫଗାନୀ ଚିକେନର ମ୍ୟାରିନେସନ୍ ପାଇଁ ଦୁଇଟା ଷ୍ଟେପ୍ ରହିଛି। ଫାର୍ଷ୍ଟ ଷ୍ଟେପ୍ରେ ଏବେ ଆମେ ଖାଲି ଚିକେନକୁ ମ୍ୟାରିନେସନ୍ କରିବା। ମୁଁ 1 କେଜି ଚିକେନ୍ ନେଇଛି। ସେଥିରେ ଅଧା କଟା ଲେମ୍ବୁ ରସ ଆଉ 1 ଚାମଚ ଲୁଣ ଆଉ ହାଫ୍ କପ୍ ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଆକୁ 10ରୁ 15 ମିନିଟ୍ ଘୋଡ଼ାଇ ରଖିଦେବା। ଏବେ ମ୍ୟାରିନେସନର ସେକେଣ୍ଡ ଫେଜ୍ରେ ଆମେ ଦୁଇଟା କଟା ପିଆଜ, କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର ଆଉ କିଛି ଲଙ୍କା, 100 ଗ୍ରାମ କାଜୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗୋଟେ ବାଉଲ୍ ନେବା। ସେଥିରେ 1 କପ୍ ଦହି, ହାଫ୍ କପ୍ ଫ୍ରେଶ୍ କ୍ରିମ୍ ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟ, କିଛି ମେଥି ପତ୍ର, 1 ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ରେଡ୍ ଚିଲି ପାଉଡର ପକାଇ ଭଲ ଭାବେ ମିକ୍ସ କରିଦେବା। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନରେ ଏହି ଗ୍ରେଭିକୁ ପକାଇ ଭଲ ଭାବରେ ମିକ୍ସ କରିବା। ଏବେ ଭଲ ଭାବେ ମ୍ୟାରିନେଟ୍ ହେବା ପାଇଁ 15 ମିନିଟ୍ ଘୋଡ଼େଇ ରଖିବା। ଆପଣ ଚାହିଁଲେ ଅଧିକ ସମୟ ବି ଘୋଡ଼େଇ ରଖିପାରିବେ। ଥାର୍ଡ଼ ଷ୍ଟେପ୍ରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏମିତି ଗୋଟେ ଗୋଟେ କରି ଭଲ ଭାବରେ ଫ୍ରାଏ କରିଦେବା। ଏହାକୁ ଫ୍ରାଏ କଲାବେଳେ ଚିକେନରେ ଲାଗିଥିବା ଗ୍ରେଭିକୁ ପୋଛିଦେବେ, ନହେଲେ ଫ୍ରାଏ କଲାବେଳେ ତେଲରେ ଗ୍ରେଭି ପୋଡ଼ିଯିବ। ଚିକେନକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ନହେଲେ ଚିକେନ ବି ପୋଡ଼ିଯିବ। ଦେଖିପାରୁଥିବେ, ଚିକେନଟି ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଚିକେନକୁ ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେବା। ଏବେ ସେହି ପ୍ରୋସେସରେ ବାକି ଚିକେନ ଗୁଡ଼ିକ ମଧ୍ୟ ଫ୍ରାଏ କରିବା। ଏବେ ଫୋର୍ଥ ଷ୍ଟେପ୍ରେ ଚିକେନ ଗ୍ରେଭି ପାଇଁ କିଛି ବଟର ପକାଇ ତା ଉପରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ସେଥିରେ କିଛି ଗୋଟା ମସଲା ପକାଇ ଟିକେ ଭାଜିଦେବେ। ଏବେ ମ୍ୟାରିନେସନ୍ କରି ରଖିଥିବା ପେଷ୍ଟ ସବୁକୁ ସେଥିରେ ପକାଇ ଭଲ ଭାବେ ଗୋଳେଇ ଦେବା। ବେଶୀ ଗ୍ରେଭି ପାଇଁ ଆପଣ ଚାହିଁଲେ ପାଣି ଆଡ଼୍ କରିପାରିବେ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଗ୍ରେଭିକୁ ଟିକେ ମିଠା ଫ୍ଲେଭର ଦେବା ପାଇଁ ଅଳ୍ପ ଚିନି, 1 ଚାମଚ ଚାଟ୍ ମସଲା ପକାଇ ଭଲ ଭାବେ ମିକ୍ସ କରିଦେବା। ଏବେ ଲାଷ୍ଟ ଷ୍ଟେପ୍ରେ ଚିକେନର ସ୍ମୋକି ଫ୍ଲେଭର ଆଣିବା ପାଇଁ ଗ୍ୟାସର ଗୋଟେ ସାଇଡ଼୍ରେ କିଛି ଚିକେନକୁ ଗ୍ରିଲ୍ କରି ଗ୍ରେଭିରେ ଆଡ଼୍ କରିବା। ଏବେ ବାକି ଫ୍ରାଏ କରି ରଖିଥିବା ଚିକେନକୁ ମଧ୍ୟ ଆଡ଼୍ କରି ଭଲ ଭାବେ ମିକ୍ସ କରିବା। ଏବେ 5ରୁ 10 ମିନିଟ୍ ଫୁଟିଲା ପରେ ସେଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା। ତେବେ ଫ୍ରେଣ୍ଡସ୍, ଆଜିର ଆଫଗାନୀ ଚିକେନ ଏଭଳି ଭାବେ ରେଡି ହୋଇଯାଇଛି। Special recipe, no spicy but full flavour। ଏହି ରେସିପିଟି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।